ନଦୀରେ ଗାଧୋଇବା ବେଳେ ଗଭୀର ପାଣି ଭିତରକୁ ଚାଲିଗଲେ ଯୁବକ ଜଣକ, ଆଉ ତାପରେ ପେଟେ ପାଣି ପିଇ ଛଟପଟ ହୋଇ ମରିଗଲେ। ନଦୀ ଭିତରେ ଯୁବକ ଜଣକ ବୁଡ଼ି ଯାଉଥିବାର ଦେଖି ସ୍ଥାନୀୟ ଲୋକେ ଗଭୀର ପାଣି ଭିତରକୁ ଯାଇ ଉଦ୍ଧାର କରିଥିଲେ ଯୁବକକୁ। ହେଲେ ସେତେବେଳକୁ ଯୁବକର ପ୍ରାଣବାୟୁ ଉଡ଼ି ଯାଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନରେ ଥିବା ମୁରକୁଣ୍ଡି ଗ୍ରାମର ଅମୂଲ୍ୟ ବେହେରାଙ୍କ ପୁଅ ପ୍ରୀତିରଞ୍ଜନ ବେହେରା, ସେ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି। ଆଜି ସକାଳୁ ଚିତ୍ରପ୍ତଳା ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ, ଯାହାଫଳରେ ପ୍ରୀତିରଞ୍ଜନଙ୍କର ଏବେ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ସାଲେପୁର ଥାନା ପୋଲିସ ମଧ୍ୟ ପହଞ୍ଚି ଯାଇଛି, ଆଉ ପ୍ରୀତିରଞ୍ଜନଙ୍କର ଶବକୁ ଜବତ କରିବା ସହିତ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ପ୍ରୀତିରଞ୍ଜନ ନଦୀ କୂଳରେ ଗାଧୋଉଥିଲେ, ହେଲେ ଧୀରେ ଧୀରେ ସେ ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରୀତିରଞ୍ଜନଙ୍କ ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ତେବେ ଆପଣ ଯଦି ନଦୀ କିମ୍ବା ପୋଖରୀକୁ ଗାଧୋଇବାକୁ ଯାଉଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ। କଟକ ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।